ଭାଲିଙ୍ଗ କଲେଜ ଅଧ୍ୟକ୍ଷ ମମିତା ମେହର ମୃତ୍ୟୁ ମାମଲା ବଲାଙ୍ଗୀରରେ ପହଞ୍ଚିଲା ବିଜେପିର କେନ୍ଦ୍ରୀୟ ଟିମ୍। ଏହାପରେ ମମିତାଙ୍କ ଘରକୁ ଯାଇ ପରିବାର ଲୋକଙ୍କ ସହ ଆଲୋଚନା କରିଛି ଏହି କେନ୍ଦ୍ରୀୟ ଟିମ୍। ଏହି ଟିମ୍ରେ ଅଛନ୍ତି ସାଂସଦ ସୁନିତା ଦୁଗଲ, ବାନ୍ତି ଶ୍ରୀନିବାସ ଓ ରୂପା ମିତ୍ର। ମମିତାଙ୍କ ପରିବାର ଲୋକଙ୍କ ସହ ଆଲୋଚନା ପରେ ହତ୍ୟା କରି ପୋଡ଼ି ଦିଆଯାଇଥିବା ଘଟଣାସ୍ଥଳ ପରିଦର୍ଶନ କରିବ ଏହି ଟିମ୍। ଭୁବନେଶ୍ୱର ହଂସ ଆମ ପ୍ରତିନିଧି ଆମ ସହିତ ଯୋଡ଼ାଇଛନ୍ତି ଏ ବାବଦରେ ଆଲୋଚନା କରିବା ଯେ ଭୁବନେଶ୍ୱର ଜାଣିବାକୁ ଚାହିଁବୁ। କେନ୍ଦ୍ର ଟିମ୍ ମଧ୍ୟ ପହଞ୍ଚି ସାରିଛନ୍ତି, ପରିବାର ଲୋକଙ୍କୁ ଭେଟୁଛନ୍ତି, ଯାହାର ଚିତ୍ର ଆମେ ଦେଖୁଛନ୍ତି। ତେବେ ପରବର୍ତ୍ତୀ କାର୍ଯ୍ୟକ୍ରମ କ'ଣ ରହିଛି ଏବଂ କେବେ ମହାଲିଙ୍ଗ କଲେଜ ଗସ୍ତ କରିବେ ଏବଂ ବିଶେଷ କରି ଯେଉଁ ସ୍ଥାନରେ ବାଡ଼ି ପୋତି ଦିଆଯାଇଥିଲା ମମିତାଙ୍କୁ ସେ ସ୍ଥାନକୁ କେତେବେଳେ ଯିବେ? ତେବେ ମହାଲିଙ୍ଗ କଲେଜ ଅଧ୍ୟକ୍ଷା ମମିତା ମେହର ମୃତ୍ୟୁ ମାମଲାରେ ଆଜି ମମିତାଙ୍କ ପରିବାରକୁ ଭେଟିଛନ୍ତି ବିଜେପି କେନ୍ଦ୍ରୀୟ ଟିମ୍। ମମିତାଙ୍କ ଗାଁ ଅର୍ଥାତ୍ ଛରୀ ଗାଁକୁ ଯାଇ ସେମାନେ ତାଙ୍କ ପରିବାରକୁ ଭେଟିଛନ୍ତି। ତେବେ ଏହାପରେ ଯାହା କାର୍ଯ୍ୟକ୍ରମ ରହିଛି ଏହି ଟିମ୍ରେ ଯେଉଁ ଅଧିକାରୀମାନେ ରହିଛନ୍ତି ସେମାନେ ମମିତାଙ୍କୁ ଯେଉଁ ସ୍ଥାନରେ ମାରି ପୋତି ଦିଆଯାଇଥିଲା ସେ ସ୍ଥାନ ମଧ୍ୟ ପରିଦର୍ଶନ କରିବେ। ତେବେ ଏହି ଟିମ୍ରେ କିଏ କିଏ ଅଛନ୍ତି ତା ମଧ୍ୟ ଜାଣିନେବା ଯେ ଏହି ଟିମ୍ରେ ଅଛନ୍ତି ସାଂସଦ ସୁନିତା ଦୁଗଲ, ଭାରତୀ ଶ୍ରୀନିବାସ ଓ ରୂପା ମିତ୍ର। ମମିତାଙ୍କ ପରିବାର ଲୋକଙ୍କ ସହ ଆଲୋଚନା ପରେ ହତ୍ୟା କରି ପୋଡ଼ି ଦିଆଯାଇଥିବା ଘଟଣାସ୍ଥଳ ମଧ୍ୟ ପରିଦର୍ଶନ କରିବ ଏହି ଟିମ୍। ଯେଉଁଭଳି ଭାବେ ପୂର୍ବରୁ ରାଜ୍ୟ ବିଜେପିର ପ୍ରତିନିଧି ଦଳ ଯାଇ ମମିତାଙ୍କ ପରିବାର ସହିତ ଭେଟିଛନ୍ତି, ଆଲୋଚନା କରିଛନ୍ତି ଏବଂ ତାଙ୍କୁ ଆଶ୍ୱାସନା ଦେଇଛନ୍ତି ଯେ ଇଏ ନ୍ୟାୟିକ ଲଢ଼େଇରେ ବିଜେପି ପ୍ରଥମରୁ ହିଁ ମମିତାଙ୍କ ପରିବାର ସହିତ ରହିଆସିଛି ଏବଂ ପୁରା ରାଜ୍ୟବ୍ୟାପୀ ବିଜେପି ପ୍ରୋଟେଷ୍ଟ କରୁଛି। ଏସ୍ପିଙ୍କ କାର୍ଯ୍ୟାଳୟକୁ କେଉଁଭଳି ଭାବେ ଘେରାଉ କରାଯାଉଛି ପୁରା ରାଜ୍ୟବ୍ୟାପୀ, ଆଜି ମଧ୍ୟ ବିଭିନ୍ନ ସ୍ଥାନରେ ବିଜେପିର ପ୍ରୋଟେଷ୍ଟ ରହିଛି ଏବଂ ଆଜି କେନ୍ଦ୍ର ଟିମ୍ ମମିତାଙ୍କ ପରିବାରକୁ ଭେଟିଛନ୍ତି ଏବଂ ପରବର୍ତ୍ତୀ କାର୍ଯ୍ୟକ୍ରମ ଅନୁସାରେ ମମିତା କୁମାରୀ ପୋତି ଦିଆଯାଇଥିବା ସ୍ଥାନକୁ ମଧ୍ୟ ପରିଦର୍ଶନ କରିବେ।